ବନ୍ଦ ହେଲା ପଞ୍ଚଲିଙ୍ଗେଶ୍ୱର ପୀଠର ମୁଖ୍ୟ ଫାଟକ। ବନ୍ଦ ହେଲା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ପୀଠର ମୁଖ୍ୟ ଫାଟକ। ପୀଠରେ ଫସିଛନ୍ତି 4 ପୂଜକ ଏବଂ ଜଣେ କର୍ମଚାରୀ। ଦୁଃଖ ପ୍ରକାଶ କରି ଫେରୁଛନ୍ତି ଭକ୍ତ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ ହେଲା ମୁଖ୍ୟ ଫାଟକ। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଗତକାଲିଠାରୁ ବର୍ଷା ଲାଗି ରହିଛି। ଫଳରେ ଦେବଗିରି ପାହାଡ଼ରୁ ପ୍ରବଳ ମାତ୍ରାରେ ପାଣି ଆସିବାରୁ ବାବାଙ୍କ ଲିଙ୍ଗ ଉପରେ 7-8 ଫୁଟ ଉଚ୍ଚର ପାଣି ଚାଲିଛି। ପୀଠରେ ମଧ୍ୟ 4 ଜଣ ପୂଜକ ଏବଂ ଜଣେ ଟ୍ରଷ୍ଟ ବୋର୍ଡ କର୍ମଚାରୀ ଫସି ରହିଛନ୍ତି। ଯଦି ଏପରି ଲଗାଣ ବର୍ଷା ଲାଗି ରହେ ତେବେ ଆସନ୍ତାକାଲି କାଉଡ଼ିଆ ଭକ୍ତମାନେ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି ବୋଲି ସୂଚନା ପ୍ରଦାନ କରିଛନ୍ତି ଟ୍ରଷ୍ଟ ବୋର୍ଡ ମ୍ୟାନେଜର।